ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବସିଥିଲା ବେଳେ ହଠାତ୍ ମୋ ମାମା ଆସି କହିଲା, "କ'ଣଟେ ଝିଅ, ଗୋଟେ ଚଟପଟା ଆଇଟମ୍ କରୁନୁ?" ତ ମୁଁ ଆଉ କ'ଣ ତା କଥା ଶୁଣି ରହିପାରିଲି? ଏତେ ସ୍ନେହ ଯଦି କହିଛି, ମୁଁ କହିଲି ହଉ। ଆଉ ସେତିକି ବେଳେ ଦେଖିଲା ବେଳକୁ ଘରେ ଥୋଇଥିଲା ମେଞ୍ଚେ ଗୁଡ଼ା ଆଳୁ, ଆଉ ଆଳୁ ଗୁଡ଼ା ଆସିଥିଲା ମୋ ମାମୁଁ ଘରୁ। ତ ସାଙ୍ଗେ ସାଙ୍ଗେ ମୁଁ ପ୍ରେସର୍ କୁକର୍ରେ ଆଳୁ ଦୁଇଟା ସିଝେଇ ଦେଇକି, ଆମ୍ବୁଲ ଦୁଇଟା ଭେଦେଇ ଦେଇକି ପଳେଇ ଆସିଲି ମୁଁ ମୋ ମସଲା ପ୍ରିପାରେସନ୍ରେ। ମସଲା ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ନେଇଥିଲି। ଆଉ ଗୋଟେ ଏଇଠି ଗୋଟେ ବିଲାତିକୁ ତାକୁ ଟିକେ ଗ୍ରାଇଣ୍ଡିଂ କରି ରଖିଦେବେ। ମୁଁ ତା ଦରଦର କରି ଛେଚି ଦେଇଥିଲି। ତ ଜିରା ଲଙ୍କା ଗୁଣ୍ଡ ବିନା ଏଇ ରେସିପିଟା ପୁରା ଅଧୁରା, ମାନେ ଜମା ବି ଖାସ୍ ଲାଗିବନି। ତ ପ୍ରଥମେ ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିଥିଲି। ତାପରେ ଟିକେ ତାପରେ ସେଇ କଢ଼େଇରେ ତେଲ ଦେଇକି ଫୁଟଣ ପକେଇକି ପକେଇଦେଲି ଛେଚିକି ରଖିଥିବା ଯେଉଁ ଟମାଟୋ, ରଖିଥିବା ଆମ୍ବୁଲ ପାଣିକୁ ଦେଇଦେଲି, ଯେହେତୁ ଆଉ ଟିକେ ଖଟା ଲାଗିବା ପାଇଁ। ତାପରେ ବାଲାନ୍ସ କରିବାକୁ ତା ପାଇଁ ହେଉଛି ଚିନି ପକେଇଦେଲି। ତା ଟିକେ କେଚପ୍ ପକେଇ ଦେଇକି ହେଇଗଲା ମୋର ଖଟା ପାଣି। ତ ଏପଟେ ସିଝେଇଥିବା ଆଳୁ ଗୁଡ଼ିକ ବି ଥଣ୍ଡା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ ବାହାର କରିଦେଇକି ଗୋଟେ ଗୋଟେ କରି ଛଡ଼େଇବାକୁ ଲାଗିଲି। ଆଉ ସେତିକି ବେଳେ ସେ କଢ଼େଇରେ ତେଲ ଦେଇକି ପିଆଜ ପକେଇ ତାକୁ ଜାରିବାକୁ ଲାଗିଲି। ତ ତାପରେ ଟିକେ ଆଉ ମୋ ଭାଇ ବି ଆସିଗଲା। ତାପରେ ମୋତେ ଟିକେ ରୋଷେଇରେ ହେଲ୍ପ କଲା। ସିଏ ଟିକେ ଆଳୁ ଗୁଡ଼ା ଛଡ଼େଇ ଦେଲା। ତାପରେ ମୁଁ ମୋର ଟିକେ ସୁନ୍ଦର ଭାବରେ ଭିଡ଼ିଓ କରିଦେଲି। ତ ଏ ମସଲା ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ କରୁଛି। ତ ତା ଦେହରେ ହେଉଛି ପିଆଜ ଯେଉଁ ଜାରୁଥିଲି, ତା ଦେହରେ ରସୁଣ ପେଷ୍ଟ ପକେଇଦେଲି। ତାପରେ ତାକୁ କଷିଲି। ତାପରେ ହେଉଛି ତା ବିଲାତି ପକେଇଦେଲି ମଧ୍ୟ। ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ମସଲା ଆପଣଙ୍କ ପାଖେ ଆଭେଲେବଲ୍ ଅଛି, ସବୁ ପକେଇକି ତା ଘାଣ୍ଟିବେ। ତାପରେ ଲାଷ୍ଟକୁ ଆମ ଚାଟ୍ ମସଲା ବି ପକେଇ ଦେଇକି ପାଣି ଦେଇକି ଆହୁରି ସମୟ ଟିକେ କଷିଲି। ତାପରେ ଟିକେ କରି ପାଉଡ଼ର ବି ପକେଇ ଦେଇକି କଷିଲି। ତାପରେ ଆପଣମାନେ ଚକଡ଼ିକି ରଖିଥିବେ ଯେଉଁ ଆଳୁ ଗୁଡ଼ା, ତାକୁ ଟିକେ ଦେଇଦେବେ। ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ତ ହାଇ ଫ୍ଲେମ୍ରେ 5 ମିନିଟ୍, ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ତାକୁ ଫୁଟାଇବାକୁ ଲାଗିବେ। ତାପରେ ରେଡ଼ି ହେଇଗଲା ଆମ ଚଟପଟା ଚାଟ୍। ତ ଘରେ ବି ଏଇଟା ନିହାତି ଟ୍ରାଏ କରନ୍ତୁ ଆଉ ଦେଖିବେ ପୁରା ମସ୍ତ ବୋବାଲ ବୋବାଲ ପୁରା ଲାଗିବ ଆଉ ପାଟିରେ ବି ଛାଡ଼ିବନି ପୁରା। ତାପରେ ମୁଁ ପ୍ଲେଟିଂ କରିଦେଲି। ଆଉ ମୋର ମନେ ଅଛି, ଏମିତି ପ୍ଲେଟ୍ ଆମେ ଦୋକାନ ଯେତେ ଯାଉ ଆମ ଦିଅନ୍ତି। ତ ସେଥିପାଇଁ ଭାବିଲି ମୁଁ ଏଇ ପ୍ଲେଟ୍ ହିଁ ଆଜି ବାଢ଼ିମି। ତ ଏସବୁ ପୁରା ସଜେଇ ଦେଇକି, ସଜେଇ ସଜେଇ କରିଦେଇକି ପୁରା ରେଡ଼ି ହେଇଗଲା ମୋର ଚାଟ୍, ମାନେ ହୋମ୍ ଘର ତିଆରି ଚାଟ୍। ତ ଆପଣମାନେ ବି ନିହାତି ଟ୍ରାଏ କର। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।